ବିକଳ୍ପ ଅଛି, ପାଣି ମିଳୁନି, ଦୁର୍ଗମରେ ବସୁଧା ଧୋକା। ବସୁଧା ଆସିଲା ହେଲେ ମେଣ୍ଟିଲାନି ଶୋଷ, କାମରେ ଆସୁନି ଷ୍ଟାଣ୍ଡ ପୋଷ୍ଟ, ପାଣି ପାଇଁ ଲୋକେ ଡହଳ ବିକଳ। ଏ ହେଉଛି ବୌଦ୍ଧ କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର ଉପାନ୍ତ ବରଗାଁ। ଏହି ଅଞ୍ଚଳରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ତେବେ ଏଠାରେ ମୁଖ୍ୟ ସମସ୍ୟା ପିଇବା ପାଣିର ସମସ୍ୟା। ଗାଁର ବିଭିନ୍ନ ଘର ଆଗରେ ପୂର୍ବ ବିଜେଡି ସରକାର ସମୟରେ ବସୁଧା ଯୋଜନାର ଷ୍ଟାଣ୍ଡ ପୋଷ୍ଟ ଲଗାଯାଇଛି, କିନ୍ତୁ ଆସୁନି ପାଣି। ଏପଟେ ଗାଁରେ ଥିବା ନଳକୂପରୁ ବିଶୁଦ୍ଧ ଜଳ ବାହାରୁ ନଥିବାର ଅଭିଯୋଗ ଆସେ। ଆରେ ଏଇଟା ବରେଇ ଦିଆ ହେଇଛି, ପାଣି ବାହାରବାନି, ପାଣି ସପ୍ଲାଇ ପାଣି ଦେବେ ଦେବେ ବୋଲିକିନା ଗୋଡ଼ା ହେଇଛି, ପାଣି ତ ଛାଡ଼ବାନି କି କିଛି ନାହିଁ, ମଇଳା ପାଣି ବ୍ୟବହାର କରୁଛୁ। ପାଣି ତ ପାଇବ ତୁପା ହେଇଛି, ଡାଣି ମୁଡ଼ିଆ କାହିଁ କେନେ ପାଣି ନାହିଁ, ପାଣି ଲାଗିଲୁ ବାମିଲେ ଗଲା ପାଣି, ନଳକୂପ ହେଲା, ନଳକୂପ ଖାଲି ବାଲି ବାହାରୁଛି, ପାଇପ୍ ଟୁପି ଦେଇଛନ୍, କୌଣସି କୂଳ ବାରି ମାଙ୍କୁ ସବୁ ଫଟେ ଫଟେ କରି ଲଗେଇ ଦେଇଛନ୍, ବାରିପଟ ମାଙ୍କୁ କୌଣସି ଠାନେ ପାଣି ସୁବିଧା ନାହିଁ। ଲୋକାପଡ଼ାଠାରେ ଏକ ବୃହତ ବସୁଧାର ପ୍ଲାଣ୍ଟ ନିର୍ମାଣ ହୋଇଛି। ବ୍ଲକର କିଛି ଅଞ୍ଚଳରେ ପାଣି ଯୋଗା ଯାଉଥିଲେ ମଧ୍ୟ ଅନେକ ଅଞ୍ଚଳ ପାଣି ପାଇବାରୁ ବଞ୍ଚିତ। କେବଳ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଲଗେଇ ଦେଇ କାମ ସାରିଦେଇଛନ୍ତି ପୂର୍ବ ସରକାର, ମାତ୍ର ଷ୍ଟାଣ୍ଡ ପୋଷ୍ଟରୁ ଟୋପାଏ ବି ପାଣି ବାହାରୁନି। ତିନି ବରଷ ହେଇଗଲାଣ, ଆରୁ କେବେ ପାଣି ସପ୍ଲାଏ କରବାର ନାହିଁ, ଆଜି କର୍ମି କାଲିକେ କର୍ମି ବୁଟଜେ କି କରି ଜ୍ୱର ତପ୍ ହଉଛି, ହସ୍ପିଟାଲ ଯାଇକରି ଆଜା ପଇସା ପତ୍ର କେନୁ ପାଏମୁ ଆଜ୍ଞା। ଏଇଟା ତାଙ୍କ ନୋଟିସ୍କୁ ଆମେ ନେବା, ମୁଁ ତ ପ୍ରଥମେ ଆଜି ଭିଜିଟ୍ କରିଛି, ନୋଟିସ୍ ତୁରନ୍ତ ତାର ପଦକ୍ଷେପ ନିଆଯିବ। ଏ ଚିତ୍ର ସ୍ପଷ୍ଟ କରୁଛି ଉପାନ୍ତର ବସୁଧା ଧୋକା। ପ୍ରକଳ୍ପ ହୋଇଛି ହେଲେ ଲୋକଙ୍କୁ ମିଳୁନି ପାଣି, ପାଇପ୍ଲାଇନ୍ ଷ୍ଟାଣ୍ଡ ପୋଷ୍ଟ ଏଠି କେବଳ ପ୍ରହସନ। କଣ୍ଟାମାଳରୁ ରାଜେଶ କୁମାର, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।